ବୟସ ବଢ଼ିବା ସହିତ 80% ଲୋକଙ୍କଠି ଆଣ୍ଠୁଗଣ୍ଠି ବ୍ୟଥାର ସମସ୍ୟା ଦେଖିବାକୁ ମିଳିଥାଏ। ଆଉ ସେଥିମଧ୍ୟରୁ ବହୁତ କମ୍ ଲୋକ ଜାଣିଥାନ୍ତି ଆଣ୍ଠୁଗଣ୍ଠି ବ୍ୟଥା କ'ଣ ପାଇଁ ହେଇଥାଏ। ତାହେଲେ ଆସନ୍ତୁ ଜାଣିବା ଆଣ୍ଠୁଗଣ୍ଠି ବ୍ୟଥା କ'ଣ ପାଇଁ ହୋଇଥାଏ। ଯେତେବେଳେ ଆପଣଙ୍କ ବୟସ ବଢ଼ିଥାଏ, ସେତେବେଳେ ଆପଣଙ୍କ ଆଣ୍ଠୁଗଣ୍ଠିରେ ଥିବା କାର୍ଟିଲେଜ୍ ଆଉ ସିନୋଭିଆଲ ଫ୍ଲୁଇଡ୍ କ୍ଷୟ ହେବାରେ ଲାଗିଥାଏ, ଯାହାଫଳରେ ହାଡ଼କୁ ହାଡ଼ ଘର୍ଷଣ ହୋଇ ଆଣ୍ଠୁ ବ୍ୟଥା ହୋଇଥାଏ। ବୟସ ବଢ଼ିବା ସହିତ ଆପଣଙ୍କର କ୍ୟାଲସିୟମ୍ ଆଉ ଭିଟାମିନ୍ ଡିର ଡେଫିସିଏନ୍ସି ଦେଖିବାକୁ ମିଳିଥାଏ, ଯାହାଫଳରେ ଆପଣଙ୍କ ବୋନ୍ ୱିକ୍ ହୋଇଯାଇଥାଏ ବା ଦୁର୍ବଳ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କର ଆଣ୍ଠୁଗଣ୍ଠି ବ୍ୟଥା ଦେଖିବାକୁ ମିଳିଥାଏ। ଆଉ ଯେତେବେଳେ ଆପଣଙ୍କର ଓଜନ ବହୁତ ହୋଇଥାଏ, ସେ ଓଜନର ଚାପ ପଡ଼ିବା ଯୋଗୁଁ ଆପଣଙ୍କ ଆଣ୍ଠୁଗଣ୍ଠିରେ ବ୍ୟଥା ଦେଖିବାକୁ ମିଳିଥାଏ। ଆପଣ ଯେତେବେଳେ ବହୁତ ସମୟ ଲଗାତାର କାମ କରନ୍ତି, ଯେଉଁ କାମ ଫଳରେ ଆପଣଙ୍କ ଆଣ୍ଠୁଗଣ୍ଠି ଉପରେ ବହୁତ ପ୍ରେସର ପଡ଼େ ବା ଚାପ ପଡ଼େ, ଯାହାଫଳରେ ଆପଣଙ୍କ ଆଣ୍ଠୁଗଣ୍ଠି ବ୍ୟଥା ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି କିଛି ଆଘାତ ଆସେ, ତାହା ଫଳରେ ଆପଣଙ୍କ ଆଣ୍ଠୁଗଣ୍ଠି ବ୍ୟଥା ଦେଖିବାକୁ ମିଳିଥାଏ। ଆଉ ଯଦି ଆପଣ ବହୁତ ସମୟ ରେଷ୍ଟ ନିଅନ୍ତି, କିଛି ଏକ୍ସରସାଇଜ କରନ୍ତିନି କି ପରିଶ୍ରମ କିଛି କରୁନାହାନ୍ତି, ତାହେଲେ ବି ଆପଣଙ୍କ ଆଣ୍ଠୁଗଣ୍ଠି ଦୁର୍ବଳ ହୋଇଯାଇଥାଏ ବା ହାଡ଼ ଦୁର୍ବଳ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କ ଆଣ୍ଠୁଗଣ୍ଠିରେ ବ୍ୟଥା ଦେଖିବାକୁ ମିଳିଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଓ ଓଜନ ନିୟନ୍ତ୍ରଣରେ ରଖନ୍ତୁ ଆଉ ଜୀବନଶୈଳୀକୁ ଅନୁସରଣ କରନ୍ତୁ। ଆଉ ଯଦି ଆଣ୍ଠୁଗଣ୍ଠି ବ୍ୟଥାର ଆୟୁର୍ବେଦିକ ଚିକିତ୍ସା ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ।